ସଫଳତା ଏହା ଏକ ନିୟମ ଯାହା ସବୁ ସମୟରେ ସତ୍ୟ, କାରଣ କଠିନ ପରିଶ୍ରମ ଏବଂ ନିରନ୍ତର ଚେଷ୍ଟା ଦ୍ୱାରା ମନୁଷ୍ୟ ତାର ଲକ୍ଷ୍ୟକୁ ପ୍ରାପ୍ତ କରିପାରେ। ଏହି ପରିସ୍ଥିତିରେ କେବଳ ଗୁଣବତ୍ତା ଏବଂ ଦୃଢ଼ ଇଚ୍ଛାଶକ୍ତି, ଗୋଟିଏ ଦୃଢ଼ ଅଭିପ୍ରାୟ ଓ କଠିନ ଯୋଜନା ସହିତ ଆଗକୁ ବଢ଼ିବା ଆବଶ୍ୟକ। କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ଯେମିତି ତୁମକୁ ଗୋଟେ ବି କାମ କିଛି ବରାଦ କଲେ କିଛି ବି କରୁନ, ଜମା କଷ୍ଟ କରିବାକୁ ରାଜି ନୁହଁ। ଆଚ୍ଛା କହିଲ, କଷ୍ଟ ନ କଲେ କ'ଣ କିଛି ଫଳ ମିଳିପାରେ? ମିଳିନି ନା, ଜାଣିଛ ତୁମେ। ତେବେ ଚାଲ, ମୁଁ ତୁମକୁ ଗୋଟେ ବଢ଼ିଆ କାହାଣୀଟେ କହିବି, ଯାହାର ନାମ ହେଉଛି "କଷ୍ଟ କଲେ କୃଷ୍ଣ ମିଳେ"। ଚାଲ ତେବେ ଶୁଣିବା। ଆପଣମାନେ ରେଡ଼ି ତ ଶୁଣିବା ପାଇଁ? ତେବେ ଆସନ୍ତୁ। ବହୁତ ଦିନ ତଳର କଥା। ଗାନ୍ଧାର ଦେଶରେ ଜଣେ ଗରିବ କୃଷକ ଓ ତାର ପରିବାର ଏକ ପାହାଡ଼ ଗୁମ୍ଫାରେ ରହୁଥିଲେ। ଗରିବ ହେଲେ ମଧ୍ୟ ସେ କୃଷକ ଜଣକ କର୍ମଠ, ଦାୟିତ୍ୱବାନ ଓ ପରିଶ୍ରମୀ ଥିଲେ। ତାର ପାଖରେ ଦୁଇ ତିନି ଖଣ୍ଡ ପାହାଡ଼ିଆ ଜମି ଥିଲା। ପାହାଡ଼ିଆ ଜମି ଯୋଗୁଁ ମାଟି ଆଦୌ ଉର୍ବର ନଥିଲା। ସେଥିପାଇଁ ଫସଲ ବି ଭଲ ହେଉନଥିଲା। ତେଣୁ ସେ ପରିବାରର ଅନ୍ୟ ସଦସ୍ୟମାନେ ଏହି ଦୁଃଖ ଦୁର୍ଦ୍ଦଶା ପାଇଁ କେବଳ ସେ କୃଷକକୁ ହିଁ ବହୁତ ନିନ୍ଦା କରୁଥିଲେ। ସେ କୃଷକ ତା ଜମିରେ ପରିବା ଓ ଫଳମୂଳ ଚାଷ କରେ। ସେ କିଛି ଔଷଧ ଚାରା ସଂଗ୍ରହ କରି ସେସବୁ ମଧ୍ୟ ନିଜ ଜମିରେ ଲଗାଇଥିଲା। ଦିନକର କଥା, ସେ କୃଷକ ଜଣକ ନିଜ ପରିବାରର ଦୁଃଖ କଷ୍ଟ ଆଉ ସହି ନପାରି ସିଧା ପାହାଡ଼ ଉପରକୁ ଗଲା ଆତ୍ମହତ୍ୟା କରିବା ପାଇଁ। ମାତ୍ର ସେ ଯେତେବେଳେ ସେ ପାହାଡ଼ ଉପରକୁ ଡେଇଁବାକୁ ଉଦ୍ୟମ କରୁଥାଏ, ସେତେବେଳେ କେହି ଜଣେ ତାକୁ ପଛରୁ ଟାଣି ଧରିଲା। କୃଷକ ବୁଲି ଚାହିଁ ଦେଖେ ତ ପାହାଡ଼ ଦେବତା ତା ପଛରେ ଛିଡ଼ା ହୋଇଛନ୍ତି। ପାହାଡ଼ ଦେବତା କହିଲେ, "କାହିଁକି ନିଜର ଜୀବନ ନଷ୍ଟ କରୁଛୁ? ତୋର ଜୀବନ ତ ଏଇ ରାଜ୍ୟ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଆଉ କିଛି ସମୟ ଅପେକ୍ଷା କର, ତୋର ସବୁ କଷ୍ଟ ଚାଲିଯିବ। ମାତ୍ର ଗୋଟିଏ କଥା ସର୍ବଦା ମନେ ରଖିବୁ, ତୋ ପାଇଁ ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ କାମ ହେଉଛି ପରିଶ୍ରମ। ପରିଶ୍ରମ ବିନା ତୋ ଜୀବନର ମୂଲ୍ୟହୀନ।" ଏକଥା ଶୁଣି କୃଷକ ତା ମନରୁ ଆତ୍ମହତ୍ୟା ଭଳି ପାପକୁ ପାଶୋରି ପକାଇଲା। ସେ ପାହାଡ଼ ଉପରେ ବର୍ଷା ହେଲା। ବର୍ଷା ହେବାରୁ ସେ ପାହାଡ଼ରେ ଭୂସ୍ଖଳନ ମଧ୍ୟ ହେଲା। ତାପରେ ସେ କୃଷକର ଜମି ଉପରେ ପ୍ରଚୁର ଉର୍ବର ମାଟି ଆସି ଜମା ହେଲା। ଏସବୁ ଦେଖି ସେ କୃଷକ ଜଣକ ବହୁତ ପରିଶ୍ରମ କଲା। ଫଳରେ ତା ଜମିରେ ସେ ପାହାଡ଼ିଆ କଖାରୁ, କାକୁଡ଼ି, ବାଇଗଣ, ପୋଟଳ, ସପୁରୀ, କଦଳୀ ଆଦି ଚାଷ କଲା। ଗୋଟିଏ ଗୋଟିଏ କଖାରୁ ନା 20 କିଲୋରୁ ବି ଅଧିକ ହୋଇଥାଏ। ଆଉ ଗୋଟିଏ ଗୋଟିଏ କଦଳୀ କାନ୍ଦିରେ 500ରୁ ବି ଅଧିକ କଦଳୀ ହୋଇଥାଏ। ସପୁରୀ ଗୁଡ଼ିକ ବଡ଼ ବଡ଼ ପଣସ ପରି ହୋଇଥାଏ। ସେ କୃଷକ ଜଣକ ଏସବୁ ଫଳ ପନିପରିବା ହାଟ ବଜାରରେ ବେଶ ବିକ୍ରି କରି ଦୁଇ ପଇସା ଅର୍ଜନ କଲା। ଏହିପରି ତାର ଦୁଃଖର ଦିନ ଗୁଡ଼ା ଚାଲିଗଲା। ତାପରେ ସେ ଓ ତାର ପାଞ୍ଚ ପ୍ରାଣୀ ପରିବାର ମହା ଆନନ୍ଦରେ ଦିନ କଟାଇଲେ। ସେ କୃଷକର ଏଭଳି ଅବସ୍ଥା ପରିବର୍ତ୍ତନ ଦେଖି ଗାଁ ଜମିଦାର ଖାଲି ଈର୍ଷାରେ ଜଳିଗଲା। ସେ ଜାଣିଲା ଯେ ଯଦି ଏ କୃଷକଟି ଏଭଳି ଫସଲ ଅମଳ କରେ, ତେବେ ଅତି ଶୀଘ୍ର ତ ସେ କୋଟିପତି ହୋଇଯିବ। ତାପରେ ଗାଁଟା ସାରା ଲୋକ ଆଉ ଏ ଜମିଦାରକୁ ମାନିବେ ନାହିଁ। ସମସ୍ତେ ଖାଲି ସେ କୃଷକ ପାଖକୁ ହିଁ ଯିବେ। ଏମିତି ହେଲେ ତ ଜମିଦାରର ଜୀବନ ଦୁର୍ବିଷହ ହୋଇ ପଡ଼ିଯିବ। ଏହିପରି କଥା ଭାବି ଭାବି ଶେଷରେ ସେ ଜମିଦାର ଏକ ଖରାପ ଉପାୟ ଚିନ୍ତା କଲେ। ସେ ଯାଇ ରାଜାଙ୍କ ପାଖରେ ଫେରାଦ ନେଇ ଗଲେ। ସେତେବେଳେ ଏଇ କୃଷକର ବାପା କରଜ ନ ସୁଝିଥିବାରୁ ଏବେ ଏଇ କୃଷକ ହିଁ ସେ କରଜ ସୁଝୁ। ତାପରେ ସେ ଜମିଦାର ହିସାବ କରି ସୁଧ ମୂଳ ବାବଦକୁ ଉକ୍ତ କୃଷକର ସେଇ ପାହାଡ଼ିଆ ଜମିକୁ ହାତେଇ ନେଇଗଲା। ସେ କୃଷକ ସିଧାସଳଖ ଯାଇ ରାଜ ଦରବାରରେ ପହଞ୍ଚିଲା। ରାଜାଙ୍କୁ ସବୁ କଥା କହିଲା। ରାଜା ଜାଣିଲେ ଯେ କେବଳ ଏ ଗାଁ ଜମିଦାର କୃଷକକୁ ହଇରାଣ କରିବା ପାଇଁ ଏସବୁ କରୁଛି। କିନ୍ତୁ ଯେହେତୁ ଏ କୃଷକ ମୂର୍ଖ, ତେଣୁ ରାଜା ସେ ଜମିଦାରର ବିରୁଦ୍ଧରେ କିଛି ବି ପ୍ରମାଣ ପାଇଲେ ନାହିଁ। ତାପରେ ରାଜା ସେ କୃଷକକୁ ଆଦେଶ ଦେଲେ ରାଜାଙ୍କ ଜମିରେ ଆଜିଠାରୁ କାମ କରିବା ପାଇଁ। ସେ ରାଜାଙ୍କ ଜମିରେ ତ ଆଦୌ ଭଲ ଫସଲ ହେଉନଥାଏ। ତେଣୁ ସେ କୃଷକ ପାଇଁ ଏହା ବଡ଼ ଚିନ୍ତାର କାରଣ ଥିଲା। ସେ ଠିକ୍ ଜାଣିଥିଲା ଯେ ଭଲ ଫସଲ ଅମଳ ନହେଲେ ରାଜା ଏ ରାଜ୍ୟରୁ ତାଙ୍କୁ ନିଶ୍ଚିତ ବାହାର କରିଦେବେ। ସେତିକି ବେଳେ ସେ କୃଷକଟିର ପାହାଡ଼ ଦେବତାଙ୍କ କଥା ମନେ ପଡ଼ିଲା। ସେତେବେଳେ ତ ଖରାଦିନ ହୋଇଥାଏ। ପ୍ରଚୁର ଗରମ ଓ ତାତିରେ କାମ କରିବା ଅତ୍ୟନ୍ତ କଷ୍ଟକର ହେଉଥାଏ। ସେଥିପାଇଁ ସେ କୃଷକଟି ଦିନରେ କାମ ନ କରି କେବଳ ରାତିରେ ହିଁ କାମ କରେ। ଏଣେ ଯେ ରାଜାଙ୍କ କାନରେ ଯାଇ କଥା ପଡ଼ିଲା ଯେ କୃଷକ ଜଣକ ଭାରି ଅଳସୁଆ, ଦିନରେ ସେ ମୋଟେ ବି କାମ କରୁନାହିଁ, ଖାଲି ନିଜ ଘରେ ଶୋଉଛି। ଏସବୁ ଶୁଣି ରାଜା ସେ କୃଷକଙ୍କୁ ତୁରନ୍ତ ଡକାଇ ପଠାଇଲେ। ତାପରେ ସେ କୃଷକଟି ରାଜ ଦରବାରରେ ଆସି ପହଞ୍ଚିଗଲା। ରାଜା କହିଲେ, "ଆଗାମୀ ପୂର୍ଣ୍ଣିମାରେ ମୋର 50 ଶଗଡ଼ ପନିପରିବା ନିହାତି ଦରକାର, କାହିଁକି ନା ପଡ଼ୋଶୀ ରାଜ୍ୟରେ ଏକ ମହାଯଜ୍ଞ ଅନୁଷ୍ଠିତ ହେଉଛି।" ଏହି କଥା ଶୁଣି ସେ କୃଷକଟି ହସିଦେଲା ଓ କହିଲା, "ବେଶ, ତେବେ ଏକ ମହତ୍ କାମରେ ମୋ ପରିଶ୍ରମ ଲାଗିବ।" ସେ କୃଷକର ଏଭଳି ହାବଭାବ ଦେଖି ରାଜା ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ସାମାନ୍ୟ ଗରିବ କୃଷକ 50 ଶଗଡ଼ ପନିପରିବା ଚାଷ କରି କରିବା କେମିତି? ଏସବୁ କାର୍ଯ୍ୟ ରାଜା ସେ କୃଷକ ଉପରେ ହିଁ ଛାଡ଼ିଦେଲେ। ମାତ୍ର ରାଜା ସେ କୃଷକର ଏପରି କଥାକୁ ଆଦୌ ବିଶ୍ୱାସ ହିଁ କରିପାରିଲେ ନାହିଁ। କିନ୍ତୁ ସେ କୃଷକଟି ପାହାଡ଼ ଦେବତାଙ୍କୁ ସ୍ମରଣ କରି ରାତିରେ ତା କାର୍ଯ୍ୟ ଆରମ୍ଭ କଲା। 50 ଶଗଡ଼ ପରିବା ଯୋଗାଡ଼ କରିବା ପାଇଁ ରାଜା ସେ ରାଜ୍ୟର 20 ଜଣ ଜମିଦାରଙ୍କୁ ମଧ୍ୟ କହିଥିଲେ। ସେ ଜମିଦାର ମାନେ ବି ଏହି ଛୋଟ କାର୍ଯ୍ୟ ସୁଚାରୁ ରୂପେ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇ ଚାଲିଗଲେ। ପୂର୍ଣ୍ଣିମା ଦିନ ଏଣେ ସେ ରାଜା 50 ଶଗଡ଼ ପନିପରିବା ପାଇଁ ଅପେକ୍ଷା କରିଥାନ୍ତି। ତେଣୁ ସମସ୍ତ ଜମିଦାରମାନଙ୍କୁ ଖବର ଦିଆଗଲା। 20 ଜଣ ଜମିଦାର ମାତ୍ର 20 ଶଗଡ଼ ପନିପରିବା ବି ଯୋଗାଡ଼ କରିପାରିଲେ ନାହିଁ। ରାଜା ଏସବୁ ଦେଖି ଅତ୍ୟନ୍ତ ହତାଶ ହୋଇଗଲେ। ଏବେ କ'ଣ ହେବ ତାଙ୍କର? ଇଏ କି ଲଜ୍ଜାର କଥା! ଜଣେ ରାଜା ନିଜ ପଡ଼ୋଶୀ ରାଜ୍ୟରେ ଏକ ମହତ୍ କାମରେ ମଧ୍ୟ ଅସଫଳ ହେଲେ। ଏହି ସମୟରେ ସେ ଗରିବ କୃଷକଟି 50 ଶଗଡ଼ ପନିପରିବା ନେଇ ରାଜାଙ୍କ ନିକଟରେ ପହଞ୍ଚିଗଲା। ତାପରେ ରାଜାଙ୍କୁ ସେ ପ୍ରଣାମ କରି କହିଲା, ରାଜନ, ଆପଣ କହିଥିବା ଅନୁସାରେ ଆପଣଙ୍କର 50 ଶଗଡ଼ ପନିପରିବା ଯିବା ପାଇଁ ପ୍ରସ୍ତୁତ। ଆପଣ ଖାଲି ଆଜ୍ଞା ଦେଲେ ଏସବୁ ପଡ଼ୋଶୀ ରାଜ୍ୟରେ ପହଞ୍ଚାଇ ଦିଆଯିବ। ଏକଥା ଶୁଣି ସମସ୍ତ ଜମିଦାରଗଣ ସେ ରାଜାଙ୍କ ଆଗରେ ଫେରାତ ଦେଲେ। କହିଲେ, ହେ ରାଜନ, ଏ ଚୋର କୃଷକ ହିଁ ସେମାନଙ୍କର ପନିପରିବା ସବୁ ଚୋରି କରି ନେଇଛି। ଏଭଳି ଏକ ଚୋର ଯୋଗୁଁ ରାଜାଙ୍କର ବି ବହୁତ ଅପମାନ ହୋଇଛି। ଏକଥା ଶୁଣି ରାଜା ସେ କୃଷକଙ୍କୁ ସେଇ କ୍ଷଣି ବନ୍ଦୀ କରିଦେଲେ। ଦିନେ ସେ ରାଜା ରାଜ୍ୟ ଭ୍ରମଣରେ ବାହାରିଲେ। ସେ ଏକ ରାତ୍ରିରେ ଯାଇ ସେ କୃଷକ ଗାଁରେ ପହଞ୍ଚିଲେ। ନିଜର ବେଶ ବଦଳାଇଥିବାରୁ ସେତେବେଳେ ସେ ରାଜାଙ୍କୁ କେହି ବି ଆଦୌ ଚିହ୍ନି ପାରିଲେ ନାହିଁ। ସେଇଦିନ ରାଜ୍ୟର ସେଇ 20 ଜଣ ଜମିଦାର ଏକାଠି ହୋଇ ହସ ଖୁସି ମୌଜ ମଜଲିସରେ ସମୟ କଟାଉଥାନ୍ତି। ସେମାନେ କିପରି ଭାବରେ ସେ କୃଷକକୁ ରାଜାଙ୍କ ନିକଟରେ ଫସାଇଛନ୍ତି, ତାହା ମଧ୍ୟ କହିଗଲେ। ହଠାତ୍ ରାଜା ସେ କୃଷକ ବିଷୟରେ ଏସବୁ କଥା ଶୁଣି ତାଙ୍କୁ ବହୁତ ଲଜ୍ଜିତ ଲାଗିଲା। ଏଥର ସେ ନିଜର ଭୁଲ ବୁଝିପାରିଲେ। ରାଜା ଜାଣିପାରିଲେ ଯେ ସେ ଜମିଦାରମାନଙ୍କ କଥାରେ ପଡ଼ି ଏ ସଚ୍ଚୋଟ, ଦାୟିତ୍ୱବାନ, କର୍ମଠ ଓ ପରିଶ୍ରମୀ ଗରିବ କୃଷକଙ୍କୁ ବନ୍ଦୀ କରିଛନ୍ତି। ତା ପରଦିନ ରାଜା ସେ ସମସ୍ତ ଜମିଦାରମାନଙ୍କୁ ରାଜ ଦରବାରକୁ ଡକାଇ ପଠାଇଲେ। ଜମିଦାରମାନେ ଆସିବା ପରେ ରାଜା ସେମାନଙ୍କୁ ବନ୍ଦୀ କଲେ। ଯେଉଁ ଜମିଦାର ସେ କୃଷକଟିର ଜମି ହାତେଇ ନେଇଥିଲା, ରାଜା ତାକୁ 10 ବର୍ଷ କାରାଗାରରେ ରଖିବା ପାଇଁ ଆଦେଶ ଦେଲେ। ଆଉ ପୁଣି ରାଜା ସେ ଗରିବ କୃଷକକୁ ମଧ୍ୟ ମୁକ୍ତି କରିଦେଲେ। ତାପରେ ରାଜା ଘୋଷଣା କଲେ, ଆଜିଠାରୁ ଏହି କୃଷକ ହିଁ ଆମ ରାଜ୍ୟର କୃଷିମନ୍ତ୍ରୀ ହେବ। ମାତ୍ର ସେ କୃଷକଟି ଏପରି ଘୋଷଣାରେ ଆଦୌ ବି ଖୁସି ନଥିଲା, କାହିଁକି ନା ସେ ଜାଣିଲା ଯେ କୃଷିମନ୍ତ୍ରୀ ହେଲେ ସେ ଆଉ ଜମିରେ କେବେ ବି କାମ କରିପାରିବ ନାହିଁ। ତାପରେ ତା ରାଜ୍ୟରେ ପନିପରିବାର ଘୋର ଅଭାବ ଦେଖାଦେବ। ତେଣୁ ସେ କୃଷକଟି ରାଜାଙ୍କର ଏଭଳି ପ୍ରସ୍ତାବକୁ ମୋଟେ ଗ୍ରହଣ କଲା ନାହିଁ। ମାତ୍ର ଏକଥା ଶୁଣି ରାଜା ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ଦିନେ ରାତ୍ରିରେ ରାଜା ଲୁଚି ଲୁଚି ସେ କୃଷକର ପଛେ ପଛେ ଗଲେ। ରାଜା ଦେଖିଲେ, କୃଷକଟି ରାତିରେ ବସି ପନିପରିବା ଗଛମାନଙ୍କୁ ଆଉଁସି ଦେଉଛି। ତାପରେ ସେ ସେମାନଙ୍କୁ ମିଠା ମିଠା କଥା ବି କହୁଛି। ଏମିତିକି ପନିପରିବା ସହିତ ସେ କୃଷକ ମଧ୍ୟ ଖେଳୁଛି। ଏସବୁ ଦେଖି ରାଜା ଜାଣିପାରିଲେ, ଏ ଗରିବ କୃଷକ ଅତି ମହାନ। ଏହାର ପରିଶ୍ରମ ହିଁ ସବୁଠାରୁ ବଡ଼ ସମ୍ପତ୍ତି। ତାର ଏହି ପରିଶ୍ରମୀ ଓ ସଫଳତା ଗୁଣ ଯୋଗୁଁ ସେ ଅଧିକରୁ ଅଧିକ ପନିପରିବା ଅମଳ କରିପାରୁଛି। ସେଇ ଦିନ ପରଠାରୁ ରାଜା ସେ କୃଷକର ପରିବାରକୁ ରାଜଉଆସରେ ରଖିଲେ। କୃଷକର ସଚ୍ଚୋଟତା, ସରଳତା ଓ ପରିଶ୍ରମୀ ଗୁଣ ଯୋଗୁଁ ସମସ୍ତ ରାଜ୍ୟବାସୀ ସେଇ କୃଷକର ଖାଲି ଜୟଗାନ କଲେ।